ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ହାପି ରାକ୍ଷୀ ପୂର୍ଣ୍ଣିମା ଟୁ ଅଲ୍। ତ ମୁଁ ଏବେ ମାନେ ଗାଧେଇକି ଆସିସାରିଛି। ତ ଦେଖିପାରୁଥିବେ ମୋ ଅବସ୍ଥା କେମିତି, ମାନେ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ବାସ୍ ଗାଧେଇକି ଆସିକି ସେମିତି ମାନେ ଘର ଡ୍ରେସ୍ ପିନ୍ଧିକି, ନର୍ମାଲ୍ ଡ୍ରେସ୍ ପିନ୍ଧିକି ହିଁ ବସିଛି। ତ ମୁଁ ଆଉ ଟିକେ ପରେ ରେଡ଼ି ହେବି। ତ ରେଡ଼ି ହେଇକି ଯିବି ମାମୁଁଙ୍କ ଘରକୁ। ସେଇଠି ହିଁ ରାକ୍ଷୀ ପୂର୍ଣ୍ଣିମା ମାନେ ସେଲିବ୍ରେଟ୍ ହେବ। ତ ମାମା ବାନ୍ଧିବେ, ମୁଁ ବି ବାନ୍ଧିବି। ବହୁତ ଏକ୍ସାଇଟେଡ଼। ଦେଖିବା କ'ଣ କହୁଛି, କ'ଣ କ'ଣ ନାହିଁ। ତ ମୁଁ ଯାଉଛି, ରେଡ଼ି ହେବି। ତ ଏଠି ସବୁ ମାନେ ରାକ୍ଷୀକୁ ମାନେ ଆମର ସବୁ ଥୁଆ ହେଇଥିଲା, ମାନେ ଜରିରେ ସବୁ ଏବେ ପ୍ୟାକ୍ କରିକି ସବୁ ରଖା ହେଇଛି। ୟାକୁ ସବୁ ଯିବ ମାନେ ରାକ୍ଷୀ। ଆମ ମାମୁଁ ଘରେ ତ ରାକ୍ଷୀ ସେଲିବ୍ରେସନ୍ ହେବ, ତ ୟାକୁ ସବୁ ଯିବ। ଆଉ ସେଇଠି ଥିଲା ଠାକୁରଙ୍କ ରାକ୍ଷୀ, ତ ଠାକୁର ପୂଜା ହେଇନଥିଲା। ତ ଠାକୁର ପୂଜା ହେଲା ପରେ ହିଁ ଆମେ ଯିବୁ ମାମୁଁଙ୍କ ଘରକୁ। ତ ଏଇଠି ଥିଲା ମାନେ ଆମ ମାମୁଁମାନଙ୍କ ପାଇଁ, ମୋ ଭାଇମାନଙ୍କ ପାଇଁ ସବୁ ରାକ୍ଷୀ ଥିଲା। ସେଠି ଅଧା ଥିଲା, ଏଠି ଅଧା ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ରାକ୍ଷୀ। ତ ଏଠି ମୁଁ ମୋ ମାନେ ଡ୍ରେସ୍ ବାହାର କରିକି ରଖିଦେଇଥିଲି। ତ ଆଜି ମୁଁ ମାନେ ଏଇଟା ହିଁ ପିନ୍ଧିବି, ଯେହେତୁ ଆମେ ଚାରିଜଣ ଡିସାଇଡ଼୍ କରିଥିଲୁ ଯେ ଏଇ ବର୍ଷ ଆମେ ବ୍ଲାକ୍ ଥିମ୍ ରଖିବୁ। ତ ମୋର ମାନେ ପୁରା ବ୍ଲାକ୍ ତ ନାହିଁ, ଏମିତି ୟେଲୋ ବ୍ଲାକ୍ ମିଶା ଥିଲା। ତ ମୁଁ ଏଇଠି ଡ୍ରେସ୍ ପିନ୍ଧିକି ମେକଅପ୍ କରିବା ପୂର୍ବରୁ ପ୍ରଥମେ ଆଗ ମୋ ମୁହଁରେ ମାନେ ଆଇସ୍ ଲଗାଉଛି, କାହିଁକି ନା ଆଇସ୍ ଲଗେଇଲେ ମୋ ମୁହଁରେ ମାନେ ମେକଅପ୍ଟା ଯେଉଁ ମୁଁ ନିଏ, ସେଇଟା ଲଙ୍ଗ୍ ଲାଷ୍ଟିଂ ମାନେ କରେ ମେକଅପ୍ଟା, ଆଉ ମାନେ ବହୁତ ମାନେ ସଫ୍ଟ ଫିଲ୍ ବି ହୁଏ ମୁହଁଟା। ତ ମୁଁ ସଜେଷ୍ଟ କରିବି କି ମାନେ ମେକଅପ୍ ନେବା ପୂର୍ବରୁ ଏମିତି ମୁହଁରେ ଆଇସ୍ ମସାଜ କରନ୍ତୁ। ମାନେ ବହୁତ ହିଁ ମାନେ ବଢ଼ିଆ ମାନେ ରେଜଲ୍ଟ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣ କରନ୍ତୁ, ନିଶ୍ଚୟ ମିଳିଯିବ ରେଜଲ୍ଟ। ତ ଫାଷ୍ଟ ମୁଁ ମୋ ସ୍କିନ୍ରେ ମାନେ ଟୋନର୍ ଆପ୍ଲାଏ କଲି। ଟୋନର୍ ମାନେ ମୁଁ ପ୍ଲମ୍ର ରାଇସ୍ ୱାଟର୍ ଟୋନର୍, ମାନେ ମୋର ଅଲ୍ ଟାଇମ୍ ଫେଭରାଇଟ୍। ଦେନ୍ ଟୋନର୍ ପରେ ମୁଁ ମୋ ମୁହଁରେ ମଇଶ୍ଚରାଇଜର୍ ଲଗେଇକି ବାସ୍ ତାକୁ ଏମିତି ଫେସ୍ ଆଉ ନେକ୍ରେ ମାନେ ଭଲ ଭାବରେ ଲଗେଇଲି। ତାପରେ ମାନେ ଖରା ହେଉଥିଲା, ମାନେ ବେଶୀ ବି ନୁହଁ, ମାନେ ଯାହା ହେଲେ ବି ସନସ୍କ୍ରିନ୍ ତ ଆମ ମୁହଁ ପାଇଁ ନିଶ୍ଚିନ୍ତ ଦରକାର ନା। ତ ସେଥିଲାଗି ମଇଶ୍ଚରାଇଜର୍ ପରେ ମୁଁ ସନସ୍କ୍ରିନ୍ ଟିକେ ଆପ୍ଲାଏ କରିଦେଲି ଫେସ୍ରେ ଆଉ ନେକ୍ରେ। ଦେନ୍ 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 ମୁଁ ମାନେ ଏଲେ ଗାର୍ଲ ଆଉ ସୁଇସ୍ ବିୟୁଟିର ଯେଉଁ ମାନେ କ'ଣ ସେଇଟା ଫାଉଣ୍ଡେସନ୍ ଆଉ ଏଇଟା ପ୍ରାଇମର୍, ଦେନ୍ ଦୁଇଟାକୁ ମିକ୍ସ କରିକି ମୁଁ ମୋ ଫେସ୍ରେ ଆପ୍ଲାଏ କରୁଛି, କାହିଁକିନା ସେଇ ଦୁଇଟା ହେଉଛି ମୋର all time favourite, all time favourite, yes. ମାନେ ବହୁତ ହିଁ ବଢ଼ିଆ, ମାନେ ବହୁତ ହିଁ ବଢ଼ିଆ, ଛାଡ଼, ନୋ ୱାର୍ଡ଼ସ୍। ତ ଦେଖନ୍ତୁ, ମୁଁ ଏଇଠି ଦୁଇଟାକୁ ମିଶେଇକି ବାସ୍ ମାନେ ମୋ ମୁହଁରେ ଲଗାଉଛି। ମାନେ ବହୁତ ହିଁ ମାନେ କମ୍ କ୍ୱାଣ୍ଟିଟି ଲଗେଇବି, କାହିଁକିନା ବହୁତ ଜୋରେ ଖରା ହେଉଛି ଆଉ ମୋର ସ୍ୱେଟ୍ ପ୍ରୋବ୍ଲେମ୍ ବି ଅଛି। ତ ମାନେ ମୋର ଯେମିତି ବି ହେଲେ ମାନେ ବହୁତ ହି ମାନେ ଇଏରେ ଛାଡ଼ି ଯାଇଥିବ। ତ ତାପରେ ମୁଁ କାଜଲ ଲଗେଇଲି। କାଜଲ ପରେ ଦେନ୍ ମସ୍କରା ଲଗେଇଲି। ତାପରେ ହଁ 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 ଫେଭରାଇଟ୍ ପାର୍ଟ, ଲିପଷ୍ଟିକ୍, ୟେସ୍। ତ ମୁଁ ଏଇଠି ଲଗାଉଛି ରେକର୍ଡ଼ର ଲିପଷ୍ଟିକ୍। ତ ଫାଷ୍ଟ ମୁଁ ମାନେ ଲାଇନିଂ ଦେଇଦେଲି ଲିପ୍ରେ, ଦେନ୍ ଲିପଷ୍ଟିକ୍ ଲଗେଇଲି। ଦେନ୍ ଲିପଷ୍ଟିକ୍ ଲଗେଇ ସାରିଲା ପରେ ଲାଷ୍ଟକୁ ବିନ୍ଦି ଲଗେଇଲି। ବିନ୍ଦି ବିନା ତ ଲୁକ୍ ମାନେ ଅଧୁରା ନା। ତ ବିନ୍ଦି ଲଗେଇକି ମୋ ଲୁକ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ତ ଦେଖିପାରୁଥିବେ କେତେ ମାନେ ସୁନ୍ଦର, ଚଳିଲା ଟାଇପ୍ର ସୁନ୍ଦର ଦେଖାଯାଉଛି। ତ ଏବେ ଯିବା ମାମୁଁ ଘରକୁ ଆଉ ଦେଖିବା ସେଠି କ'ଣ କ'ଣ ହେଉଛି। ଆଉ ହଁ, ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଏଠି ମୁଁ ଆଉ ମୋ ଭାଇ ଚାଲିଲୁ ମାମୁଁ ଘରକୁ। ତ ଦେଖନ୍ତୁ, ସିଏ ବି ବ୍ଲାକ୍ ପିନ୍ଧିଛି, ମୁଁ ବି ବ୍ଲାକ୍। ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ମୁଁ ମୋ ଦି ଭାଇଙ୍କ ସହିତ କ'ଣ ମସ୍ତି କରୁଛି ଏଠି। ଭାଇ ଅନେଇଛି, ପିନ୍ଧିଛି। Thank you ଭାଇ। ଭାଇ, ଭାଇ ପିନ୍ଧିଛି। ଭାଇ ବି ଅନେଇଛି, ପିନ୍ଧିଛି। ବଡ ଭାଇ ଶୋଇବା ମୁଁ ବି। ବ୍ଲାକ୍ ବ୍ଲାକ୍। ତମକୁ ତୁଆଇତେ ବ୍ୟାଟ୍ ନନ୍। ତ ଏଇଠି ମାନେ ମୋର ଇଏ ଜଣେ ମାଉସୀ ହେବେ, ମାନେ ବଡ଼ ମାଇଙ୍କ ଭଉଣୀ ସିଏ। ସିଏ ମାନେ ବାହାରେ ହିଁ ରୁହନ୍ତି, ଏମିତି ଭଲ ମନ୍ଦରେ ହିଁ ଆସନ୍ତି ଛୁଟି ମିଳିଲେ। ତ ଏଇଠି ମୁଁ ଗଲା ଆସି ପିଠାର ପ୍ରସ୍ତୁତି ହେଇଯାଇଥିଲା। ମାମୁଁ ଘରେ ସବୁ ଭଲ ମନ୍ଦ ଦିନରେ ଏମିତି ପିଠା ହିଁ ହୁଏ, ଯେଉଁଟାକି ବହୁତ ଟେଷ୍ଟି ଥାଏ। ତ ସେପଟେ ପିଠା ଚାଲିଥିଲା ଆଉ ଏପଟେ ଆମେ ମାନେ ରାକ୍ଷୀର ଥାଳି ମାନେ ରେଡ଼ି କରୁଥିଲୁ। ତ ଦେଖନ୍ତୁ, ଏ ଥାଳିଟା କେତେ ସୁନ୍ଦର ହେଇଛି, ସେଇଟା ମାଇଁ ଆଣିଛନ୍ତି। ତ ଏଇଠି ଆମେ ମାନେ ସବୁ ପ୍ରିପାରେସନ୍ କରୁଥିଲୁ। ତ ଦେଖନ୍ତୁ, ମିଠା, ଚାଉଳ, ସିନ୍ଦୁର, ମାନେ ଦୀପ ସବୁ ମାନେ ରଖିକି ଆମେ ରେଡ଼ି କରିସାରିଲୁଣି। ଏବେ ବାସ୍ ମାନେ ରାକ୍ଷୀ ବାନ୍ଧିବାର ୱେଟ୍। ୟା ୟା ୟା। ତ ଫାଷ୍ଟ ମାନେ ମାମା ରାକ୍ଷୀ ବାନ୍ଧିଲେ ମାମୁଁମାନଙ୍କୁ, ଯେହେତୁ ମାନେ ମାମୁଁମାନଙ୍କର ମାନେ ଲେଟ୍ ହେଉଥିଲା, ସେମାନେ ଅଫିସ୍ ଯିବେ। ତ ସେଇଥିଲାଗି ଆଗ ମାନେ ମାମା ରାକ୍ଷୀ ବାନ୍ଧିଲେ। ତ ଦେଖନ୍ତୁ ଏଇଠି ମାନେ ସତରେ ମାନେ ଏଇ ଯେଉଁ ପର୍ବ ନା, ମାନେ ଆମର ତ ମାନେ ସବୁ ପର୍ବ ବହୁତ ଭଲ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଗୋଟେ ମାନେ ଏମିତି ଗୋଟେ ପର୍ବ, ମାନେ ସେଠି ମାନେ ଯିଏ ମାନେ ଯେତେ ବି ଯାହା କାମରେ ଥାଉ, ମାନେ ସମସ୍ତେ ଆସିକି ଏକାଠି ହୁଅନ୍ତି। ମାନେ ସ୍ପେଶାଲି ମାନେ ଭାଇ ଭଉଣୀ ଯେଉଁମାନେ ସବୁ ବାହାରେ ରୁହନ୍ତି, ସେମାନେ ଆସିକି ଏକାଠି ହୁଅନ୍ତି। ମାନେ ବହୁତ ହିଁ ବଢ଼ିଆ ଲାଗେ। ମାନେ ସବୁ ପର୍ବ ବହୁତ ହିଁ ବଢ଼ିଆ ଲାଗେ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାଟା ମାନେ ମାନେ ସେଇଟା ଗୋଟେ ମାନେ କ'ଣ ମାନେ ଗୋଟେ ହାର୍ଟ କନେକ୍ସନ୍ ଯେଉଁ କହନ୍ତି, ମାନେ ସେଇଟା ଗୋଟେ। ତ ଦେଖନ୍ତୁ, ମାନେ ମାମା ଏଇଠି ରାକ୍ଷୀ ବାନ୍ଧୁଛନ୍ତି। ତ ଫାଷ୍ଟ ବଡ଼ ମାମୁଁକୁ ବାନ୍ଧିବେ, ତାପରେ ସାନ ମାମୁଁକୁ ବାନ୍ଧିବେ, ତାପରେ ଯାଇକି ମୁଁ ମୋ ଭାଇମାନଙ୍କୁ ବାନ୍ଧିବି। ହୋ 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 ହୋ। ତ ଦେଖିବା ଦେଖ ମାନେ କ'ଣ ହେଉଛି କ'ଣ ନାହିଁ, କେତେ ପଇସା ମିଳୁଛି କେତେ ନାହିଁ, ସେଇଟା ତ ଇମ୍ପୋର୍ଟାଣ୍ଟ କଥା। ଆମ ଭଉଣୀମାନଙ୍କର ବର୍ଷକୁ ମାନେ କ'ଣ ବର୍ଷକୁ ଥରେ ୟେସ୍ ରୋଜଗାର ସେଇଟା ଭାଇମାନଙ୍କ ଠାରୁ। ତ ଏଠି ମାମୁଁ ଦୁଇ ଜଣଙ୍କର ମାନେ ରାକ୍ଷୀ ବାନ୍ଧିବା ମାନେ ଅଲମୋଷ୍ଟ ଶେଷ ହେବା ଉପରେ। ତ ମୋ ଭାଇ ମାନେ ବି ଏଠି ୱେଟ୍ କରିଥିଲେ, କିନ୍ତୁ ସେମାନଙ୍କୁ ବସା ହେଇକି ରଖା ହେଇଥିଲା। ସେମାନେ ବି ବହୁତ ଏକ୍ସାଇଟେଡ଼ ରାକ୍ଷୀ ବାନ୍ଧିବା ପାଇଁ। ତ ଦେଖନ୍ତୁ, ଏଇଠି ସବୁ ରାକ୍ଷୀ ବନ୍ଧା ଚାଲିଛି। ଆଉ ଏଇଟା ହେଲା ମାନେ ବେଷ୍ଟ ପାର୍ଟ, ଦେଖନ୍ତୁ, ପଇସା ଦିଆ ପାର୍ଟ, ୟେସ୍। ତ ଏଠି ମୋର ସେ ଯେଉଁ ମାଉସୀ, ସିଏ ବି ମାନେ ରାକ୍ଷୀ ବାନ୍ଧିଲେ। ତ ମାମୁଁଙ୍କର ଯେହେତୁ ଲେଟ୍ ହେଉଥିଲା, ତ ଆଗ ମାନେ ମାମୁଁ ମାନେ ହିଁ ରାକ୍ଷୀ ବାନ୍ଧିଲେ। ତ ସେମାନେ ଅଫିସ୍ ଗଲା ପରେ ତ ମୁଁ ବାନ୍ଧିବି, ତାପରେ ବଡ଼ ମାଇଁ ବାନ୍ଧିବେ, ତାପରେ ସାନ ମାଇଁ ବାନ୍ଧିବେ। ଦେନ୍ ଆମେ ଟିକେ ମାନେ ରିଲ୍ସ କରିବୁ, ଫଟୋ ଫଟୋ ଉଠେଇବୁ। ଆଉ ତ ଫାଇନାଲି ଫାଇନାଲି ଆଣ୍ଡ ଫାଇନାଲି ମୁଁ ମାନେ ଏଠି ମୋ ଭାଇମାନଙ୍କ ସହିତ କଥା ହେଉଛି। ସେପଟେ ମୋ ରାକ୍ଷୀ ଥାଳି ମାନେ ମାନେ ରେଡ଼ି ହେଉଥିଲା। ତ ମୁଁ ଏଇଠି ତା ଭିତରେ ମୋ ଭାଇମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ମୁଁ ଏଇଠି କ'ଣ କଥା ହେଉଛି। କୋଉ ମିଠା ଖାଇବୁ କହ? ମୁଁ କିଛି ଖାଇବିନି। କହୁନୁ। ମୁଁ ରସଗୋଲା ଖାଇବି। ତାହେଲେ କ୍ଷୀରରେ ଛେନା ଛିଡା କରି ଆଇଥିଲି। ମତେ ବାସ ବାସ କହିଲା, ଦିଦି, ମିଲ୍କି ବାର ଆଣିବାକୁ ଭୁଲି ଯାଇଛି। ଗିଫ୍ଟ କାଲା ଦବୁ? ରାକ୍ଷୀ ବାନ୍ଧିଦେଲି, ପକେଇ ଦେବି। ତ ମୋ ରାକ୍ଷୀ ଥାଳି ଏଠି ମାନେ ରେଡ଼ି ହେଇଯାଇଥିଲା। ତ ମାନେ ଯାହାର ମାନେ ଯିଏ ଯାହା ମିଠା ଖାଇବ, ସେମାନଙ୍କର ଅନୁସାରେ ମାନେ ମିଠା ମୁଁ ରଖିଦେଇଥିଲି। ତ ଦେଖନ୍ତୁ, ମୁଁ ଆଗ ମାନେ ଛୋଟରୁ ବଡ଼ ମାନେ ପିନ୍ଧେଇବି, କାହିଁକି ନା ମୋ ସୋମୁ ସବୁବେଳେ ମାନେ ଏକ ଏକ୍ସାଇଟେଡ଼ ଥାଏ ଆଉ ସେ ମୋର ବହୁତ ହିଁ ମାନେ ପସନ୍ଦ। ମାନେ ମାନେ କ'ଣ କହିବି, ମାନେ ମୋର କୁନି ଭାଇ ସିଏ। ମାନେ ତ ସେଇଠୁ ହିଁ ମାନେ ସାନରୁ ବଡ଼ ପର୍ଯ୍ୟନ୍ତ ମାନେ ଚାଲିଥିଲା ଆମର। ତ ଦେଖନ୍ତୁ, ସେ କେତେ ମାନେ ଖୁସି ଅଛି ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ମାନେ ବହୁତ ହିଁ ଭଲ ପାଆନ୍ତି ମୋତେ। ମାନେ ସେମାନେ ମାନେ ଆମ ଚାରି ଜଣଙ୍କର ମାନେ କ'ଣ ମାନେ ଗୋଟେ ବଣ୍ଡିଙ୍ଗଟା ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ। ମାନେ ସବୁବେଳେ ଆମର କେଟର ମେଟରେ ଚାଲିଥିବ ସବୁବେଳେ ଆମର। ତ ଦେଖନ୍ତୁ, ଏଠି ତା ନଣ୍ଡୁ ମୁଣ୍ଡରେ ମୁଁ ଟିକେ ଫୁଲ ପକେଇଦେଲି। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନଣ୍ଡା ମୁଣ୍ଡରେ ଫୁଲ ଚାରିଟା। ୱାଓ! ସିଏ ମୋତେ ଫୋପାଡ଼ୁଛି। ଦେଖନ୍ତୁ, ସିଏ ମୋତେ ଫୋପାଡ଼ୁଛି ଏଇଠି। ସାଇ ମାନେ ସେ ମୋତେ ପଇସା ଦେଉଛି, କିନ୍ତୁ ସାଇ ନେଇଯାଉଛି। କହୁଛି, ନାଇଁ ନାଇଁ, ଏବେ ନୁହଁ, ଯେତେବେଳେ ରାକ୍ଷୀ ବନ୍ଧା ସରିବ ସେତେବେଳେ ହିଁ ମାନେ ପଇସା ଦିଆହେବ। ତ ମୁଁ ଏଇଠି ଟିକେ ଦୟାର ଷ୍ଟାଇଲ୍ କରିଦେଲି। ୟେସ୍, ଦୟା ବେନ୍, ତାରକ ମେହତା କା ଉଲ୍ଟା ଚଷମା। ତ ଇଏ ପଧାରିଏ ବାଲା। ତ ସମସ୍ତେ ସେଠି ହସିଲେ। ତ ଦେଖନ୍ତୁ, ଏଇଠି ଆଗ ମାନେ ସୋମୁ ହାତରେ ମୁଁ ଏଇଠି ରାକ୍ଷୀ ବାନ୍ଧୁଛି। ମାଇଁ ବି ଏଇଠି ବ୍ଲଗ୍ କରୁଛନ୍ତି। ତ ଦେଖନ୍ତୁ, ତାର ମାନେ କେତେ କୁନି କୁନି ହାତରେ ମାନେ ତାର ରାକ୍ଷୀ ଜାଗା ହିଁ ଧରୁନଥାଏ। ମୋତେ ବହୁତ ହିଁ ବଢ଼ିଆ ଲାଗୁଥାଏ। ଦେଖନ୍ତୁ, ମାନେ କି ଓଲଟା ଯୁଗ ହେଲା। ମୁଁ ସିନା ତାକୁ ଆଶୀର୍ବାଦ ଦେବା କଥା, କିନ୍ତୁ ସେ ମୋତେ ଆଶୀର୍ବାଦ ଦେଉଛି। ୱାଓ ୱାଓ! ତ ଏଇଠି ତା ହାତରେ ମୁଁ ରାକ୍ଷୀ ବାନ୍ଧିଦେଲି। ତ ଦେଖନ୍ତୁ, ତା ହାତକୁ ହଉନି, ଖସି ଯାଉଛି। ସେ ଦେଖୁଛି, ମୋତେ ମୁଣ୍ଡିଆ ମାରିଲା। ମାନେ କହିଲା ପରେ ଯାଇକି ସେ ମୁଣ୍ଡିଆ ମାରିଲା ହେଲା। ତାପରେ ଏଇଠୁ ମୁଁ ତାକୁ ପଚାରିଲି ଯେ ସିଏ କେଉଁ ମିଠା ଖାଇବ। ଦେନ୍ ମାନେ ସେ କହିଲା କି ମୁଁ କାଲା ଜାମୁନ ଖାଇବି। ତ ତା ଅନୁସାରେ ତାକୁ ମୁଁ ଦେଉଛି। ମାନେ ତାକୁ ମିଠା ପସନ୍ଦ ନୁହଁ, ବାସ୍ ଖାଲି ଟିକେ ଟିକେ ସେ ଖାଇଦେଲା। ତ ତାପରେ ସାଇର ପାଳି। ଦୁଇଟା ଫୋନରେ ସୁଟିଂ କରି ତାକୁ ଏଡିଟ୍ କରିବି। ଦିଅ ତ ମାରିଲେ। ତ ତାପରେ ଏଠି ମୁଁ ମାନେ ପୁଅ ହାତରେ ରାକ୍ଷୀ ବାନ୍ଧୁଛି, କାହିଁକିନା ସମସ୍ତଙ୍କୁ ତ ମୁଁ ଆଗରୁ ସିନ୍ଦୁର ଚନ୍ଦନ ଲଗେଇ ଦେଇଥିଲି। ତ ରାକ୍ଷୀ ମୁଁ ଏକାଳେ ବାନ୍ଧିଲି, ତ ସାନରୁ ବଡ଼। ତ ମାନେ ଏଥର ଦେଖନ୍ତୁ, ଆମେ ମାନେ ଚାରିଜଣ ଯାକ ହିଁ ବ୍ଲାକ୍ ବ୍ଲାକ୍ରେ ଅଛୁ। ତ ସମସ୍ତେ ଆମକୁ ଦେଖିକି କହୁଛନ୍ତି, କ'ଣ କଳା ଗୁଡ଼ାକ ପିନ୍ଧିଛ? ସେଇଠୁ ମାନେ ଆମେ କହିଲୁ ଯେ ଆର ବର୍ଷ ଆମେ ଲାଲି ପିନ୍ଧିଥିଲୁ, ତ ଏଥରକ ଆମେ କଳା ପିନ୍ଧିବୁ ବୋଲି ଡିସାଇଡ଼୍ କରୁଛୁ। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ଭଉଣୀ ଯିଏକି ମାଗି ଯାଚିକି ମାନେ ପ୍ରଣାମଟା ନିଏ। ୟେସ୍। ତ ଦେଖନ୍ତୁ, ଏଇଟା ହେଉଛି ବେଷ୍ଟ ପାର୍ଟ। ମିଳିଲା ମାନେ ପଇସା ଫାଇନାଲି ମିଳିଗଲା। ମୋ ମେକଅପ୍ ଖର୍ଚ୍ଚ ତ ଉଠିଗଲା। ହଁ ହଁ ଏଇଥିରୁ ଅନୁମାନ କରନ୍ତୁ ମୋତେ କେତେ ପଇସା ମିଳିଥିବ। ତ ଦେଖନ୍ତୁ, ଏଇଠି ମୋତେ ସମସ୍ତେ ଏଇଠି ପାପା ଦେଉଛନ୍ତି। ତ ତ ଦେଖନ୍ତୁ କେତେ କ୍ୟୁଟ୍। ତ ଏଇଠି ମୋ ରାକ୍ଷୀ ବାନ୍ଧିବା ସରିଯାଇଥିଲା। ତାପରେ ଏଇଠି ବଡ଼ ମାଇଁ ରାକ୍ଷୀ ବାନ୍ଧୁଛନ୍ତି। ତ ବଡ଼ ମାଇଁଙ୍କ ପରେ ଏଇଠି ମାମା ରାକ୍ଷୀ ବାନ୍ଧୁଛନ୍ତି। ମାନେ ରାକ୍ଷୀ ବନ୍ଧା ଚାଲିଛି, ମଜାମସ୍ତି ବି ଚାଲିଛି। ତ ମାମାଙ୍କ ପରେ ଏଇଠି ମାଇଁ ରାକ୍ଷୀ ବାନ୍ଧୁଛନ୍ତି। ତ ଦେଖନ୍ତୁ, ମାଇଁ ରାକ୍ଷୀ ବାନ୍ଧୁଛନ୍ତି, ସାଇ ସେମିତି କେମିତି ଅନେଇଛି। ତ ତାପରେ ମାଇଁଙ୍କ ପରେ ଏଇଠି ମାଉସୀ ବାବାଙ୍କ ହାତରେ ମାନେ ରାକ୍ଷୀ ବାନ୍ଧି ଦେଉଛନ୍ତି, ଯେହେତୁ ମୋର ମାନେ କେହି ପିଇସି ନାହାନ୍ତି। ତ ତାପରେ ଆମେ ସମସ୍ତେ ଏଇଠି ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟ ଟାଇମ୍ ମାନେ ଅଲରେଡ଼ି ପଳେଇଥିଲା, ମାନେ ବହୁତ ହିଁ ଲେଟ୍ ହେଇଯାଇଥିଲା। ତ ଫାଷ୍ଟ ଆମେ ଏଇଠି ବ୍ରେକଫାଷ୍ଟ କରିଦେଲୁ। ତ ଦେଖନ୍ତୁ, ଏଇ ଯେଉଁ ପିଠା, କାକରା ପିଠା, ଏଇଟା ବଡ଼ ମାଇଁଙ୍କ ଘରୁ ଆସିଥିଲା। ଦେନ୍ ମାଇଁ ଘରେ ହେଇଥିଲା, ମାନେ ଘୁଗୁନି ହେଇଥିଲା। ଘୁଗୁନି ସହିତ ଏଠି ଥିଲା ଆମର ଯେଉଁ ପୁର ଦିଆ ଇଟିଲି, ନଡ଼ିଆ ପୁର ବାଲା ଇଟିଲି ଥିଲା, ଯେଉଁଟା ମୋର ବହୁତ ହିଁ ଫେଭରାଇଟ୍। ତ ମାନେ ସମସ୍ତେ ଖାଇସାରିଲେ, ଦେନ୍ ଆମେ ଏଇଠି ମାଉସୀର ମୋର ମାନେ ଏଇଠି ନେଇକି ଆମେ ବ୍ରେକଫାଷ୍ଟ କରିଦେଲୁ। ତ ମୋତେ ମାନେ ଏଇଠି ବ୍ରେକଫାଷ୍ଟ ସାରିକି ପୁଣି ମାନେ ଯିବାର ଥିଲା ମାନେ ଆଉ ଗୋଟେ ଭାଇ ପାଖକୁ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବ୍ରେକଫାଷ୍ଟ ସାରିକି। ଦେଖନ୍ତୁ, ଖରା କେତେ ଜୋରେ ହେଇଛି। ଯଦି ମୁଁ ସନସ୍କ୍ରିନ୍ ନ ଲଗେଇଥାନ୍ତି, ଶୁଖୁଆ ହେଇଯାଇଥାନ୍ତି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ଯେଉଁ ଚଗଲା ମାମୁଙ୍କ ପାଖକୁ। ତ ସେଠି ମାନେ ମୋର ଆଉ ଗୋଟେ କୁନି ଭାଇ ଥିଲା, ତ ତା ହାତରେ ମୁଁ ରାକ୍ଷୀ ବାନ୍ଧିବି ଆଉ ମାମାଙ୍କର ବି ମାନେ ରାକ୍ଷୀ ବାନ୍ଧିବାର ତ ଥିଲା। ତ ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ତ ଫାଷ୍ଟ ଆଗ ମାମା ମାମୁଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ତ ମାମାଙ୍କ ପରେ ମୁଁ ରାକ୍ଷୀ ବାନ୍ଧିଲି। ତ ଇଏ ହେଉଛି ମୋର ମାନେ କୁନି ଭାଇ, ୟା ନାଁ ହେଉଛି ଆଦି। ତ ଏଠି ମୁଁ ମାନେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଲା ପରେ, ତ ଲାଷ୍ଟକୁ ଦାଦୁ ଆଉ ଅଜାଙ୍କ ହାତରେ ମାନେ ରାକ୍ଷୀ ବାନ୍ଧୁଥିଲି, କାହିଁକିନା କେହି ନଥିଲେ। ତ ସେଇଟା ମୋତେ ମଜା ଲାଗେ। ମୁଁ ସବୁ ବର୍ଷ ବାନ୍ଧେ ଦାଦୁ ଆଉ ଅଜାଙ୍କ ହାତରେ। ତ ଦାଦୁ ଏଠି ମୋତେ କହୁଛନ୍ତି, ବାନ୍ଧେ, କିନ୍ତୁ ମୁଁ ପଇସା ଦେବିନି। ମୁଁ କହିଲି, ନା ନା ନା, ନ ପଇସା ଦେଲେ ଚଳିବନି, ପଇସା ତ ଦେବାକୁ ପଡ଼ିବ। ତ ଏମିତି କହିକି ଦାଦୁଙ୍କ ହାତରେ ରାକ୍ଷୀ ବାନ୍ଧିକି 500 ଟଙ୍କା ଦାଦୁଙ୍କଠୁ ଛଡ଼େଇ ଦେଲି। ତ ଏଇଠି ଦେଖନ୍ତୁ, ମୋର ମାନେ ଛୋଟ ମାନେ ଛୋଟା କ'ଣ ଛୋଟା ଫଟାକା ବଡ଼ ଧମାକା। ହଁ ବାସ୍, ସିଏ ଦେଖନ୍ତୁ କ'ଣ କରୁଛି। ସିଏ ମାନେ ମୋ ହାତରେ ଏଠି ରାକ୍ଷୀ ବାନ୍ଧୁଛି। କହିଲା, ଦିଦି, ତମେ ସକାଳେ ମୋ ହାତରେ ରାକ୍ଷୀ ବାନ୍ଧିଥିଲ, ଏବେ ମୁଁ ଯାଉଛି ତମ ହାତରେ ରାକ୍ଷୀ ବାନ୍ଧିବି। ତ ମାନେ ମୁଁ ଯାହା ଯାହା ସବୁ କରିଥିଲି, ଚନ୍ଦନ, ସିନ୍ଦୁର, ଚାଉଳ, ତ ଦି ଭାଇ ଯାକ ଦେଖନ୍ତୁ ମୋ ସହିତ ମାନେ ସେମିତି କରିକି ଏଇଠି ଦେଖନ୍ତୁ, ସେ ଏଇଠି ରାକ୍ଷୀ ବାନ୍ଧୁଛି ମୋ ହାତରେ। ମାନେ ବାନ୍ଧୁଛି, ଆଡ଼େ ଗଳି ପଡ଼ୁଛି। ମାନେ ସେ ଜାଣିପାରୁନି କେମିତି ବାନ୍ଧିବ, କେମିତି ନାହିଁ। ବାସ୍, ଏମିତି ଜଷ୍ଟ ଏମିତି ଧରିକି ଏଇଠି ଦେଖନ୍ତୁ, ସେ କେମିତି ନା ଗୁଡ଼େଇ ଗାଡ଼େଇ ଦେବ ମୋ ହାତରେ ଏଇଠି। ତ ଦେଖନ୍ତୁ, ସିଏ ମାନେ ଏମିତି ହିଁ ରାକ୍ଷୀ ବାନ୍ଧୁଛି। ମାନେ ଜାଣିପାରୁନି, ବାନ୍ଧି ପାରୁନି। ବାସ୍, ଏମିତି ଗୁଡ଼େଇ ଗାଡ଼େଇ ଥୋଇଦେଲା। ନା ଦିଦି, ହେଇଗଲା ରାକ୍ଷୀ ପୂର୍ଣ୍ଣିମା, ଏବେ ମୋତେ ଗିଫ୍ଟ ଦିଅ। ମୁଁ ତମ ପଇସା ଦେଇଥିଲି, ଏବେ ତମେ ମୋତେ 2 ଗୁଣ ପଇସା ଦେବ। ତ ମଜାମସ୍ତି ଭିତରେ କେତେବେଳେ ସକାଳୁ ଦ୍ୱିପହର ହେଇଗଲା, ଜଣା ପଡ଼ିଲାନି। ତ ଏଇଠି ମାନେ ଆମେ ଲଞ୍ଚ କରିବାକୁ ପଳେଇ ଆସିଥିଲୁ। ଭାତ, ସନ୍ତୁଳା, ଡାଲମା ଆଉ ପାମ୍ପଡ଼, ଆମ୍ବ ସବୁ ହେଇଥିଲା। ତ ଆମେ ଏଇଠି ଲଞ୍ଚ କରିକି ଏବେ ଉପରକୁ ଯିବୁ, ରିଲ୍ସ ଆଉ ଫଟୋ ସୁଟ୍ କରିବୁ। ତ ଏଇଠି ରିଲ୍ସ ଆଉ ଫଟୋ ସୁଟ୍ ପାଇଁ ମାନେ ଆମେ ସେଟଅପ୍ ରେଡ଼ି କରିଦେଇଥିଲୁ। ସାଇ ଆଉ ମୁଁ ଏଇଠି ପେପର ବୋଟ୍ ପିଉଛୁ ଏନର୍ଜି ପାଇଁ। ତ ଏବେ ଆମେ ଜଲ୍ଦି ଜଲ୍ଦି ରିଲ୍ସ ଫଟୋ ସୁଟ୍ କରିଦେବୁ, କାହିଁକି ନା ରିଲ୍ସ ସୁଟ୍ ସରିଲେ ପୁଣି ଆମକୁ ମାନେ ଘରକୁ ବି ଯିବାର ଥିଲା ମୋତେ। ତ ଦେଖନ୍ତୁ, ଆମେ କେମିତି ମଜାମସ୍ତି କରୁଛୁ। ତ ଏଇଠି ମାଇଁ ମାନେ ରେଡ଼ି ହେଇଯାଇଥିଲେ, ସିଏ ମାନେ ରିଲ୍ସ ବାଛୁଥିଲେ। ଅବଭିୟସଲି କ୍ୟାମେରାମ୍ୟାନ୍ ତ ମୁଁ ହିଁ ଥିବି ନା, କାହିଁକିନା ମାଇଁ ସବୁବେଳେ ମାନେ ମୋତେ ବାଛନ୍ତି ମାନେ କ୍ୟାମେରାମ୍ୟାନ୍ ହିସାବରେ, କ୍ୟାମେରା ଓମ୍ୟାନ୍। ୟେସ୍, ପରଫେକ୍ଟ ଜବ୍ ସେଇଟା ମୋ ପାଇଁ। ତ ଫାଇନାଲି ସରିଗଲା ଆଜିର ମାନେ ସବୁ ମାନେ କ'ଣ ରାକ୍ଷୀ ପୂର୍ଣ୍ଣିମାର ସବୁ କିଛି ମାନେ ସରିଲା। ତ ଫଟୋସ୍, ଭିଡ଼ିଓଜ୍, ରିଲ୍ସ ଆଉ ଖିଆପିଆ, ମଜାମସ୍ତି ସବୁ ଫିନିଶ୍ ହେଇଗଲା। ତ ବହୁତ ହି ମାନେ ହାଲିଆ, ମାନେ ଟାୟାର୍ଡ଼ ପୁରା ଶହେ ଶହେ। ତ ଦେଖିପାରୁଥିବେ ଅବସ୍ଥା, ପୁରା ଝାଳରେ ପୁରା ଗାଧେଇ ସାରିଲିଣି। ତ କାଲିଠୁ ଖୁଦୁରୁକୁଣୀ ଷ୍ଟାର୍ଟ ହେଉଛି, ଯେଉଁଟାକି ମାନେ ବହୁତ ହିଁ ବଡ଼ ପର୍ବ ଭାଇମାନଙ୍କ ପାଇଁ, ଯେଉଁ ଆମେ କରୁ ଖୁଦୁରୁକୁଣୀ। ଝିଅମାନଙ୍କର ମଜାମସ୍ତି ଦିନ, ବହୁତ ହି ବଢ଼ିଆ ଲାଗେ। ସମସ୍ତେ ଏକାଠି ହୁଅନ୍ତି, ମଜାମସ୍ତି କରନ୍ତି, ବହୁତ ହିଁ ବଢ଼ିଆ। ମାନେ ସମସ୍ତେ ମାନେ କ'ଣ ସବୁ ଯେଉଁ ଭୋଗ ଆଣନ୍ତି, ମାନେ ଫଳ ହେଇକା ସବୁ ଆଣନ୍ତି। ମା ପୁରା ବଢ଼ିଆ ସେ ସଜ ହୁଅନ୍ତି, ବଢ଼ିଆ ଲାଗେ। ଆଜିର ମାନେ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ଏଣ୍ଡ ହେଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଟାଟା।